ଆସନ୍ତୁ ସାଙ୍ଗମାନେ, ଆଜି ସୋମବାର ସ୍ପେସିଆଲ ବିନା ପିଆଜ ରସୁଣରେ ଆଜି ରୋଷେଇ କରିବା। ଫାଷ୍ଟ ମୁଁ ଭାତ କରିବା ପାଇଁ ଫାଷ୍ଟ ମୁଁ ପାଣି ବସାଇ ଦେଇଥିଲି। ପାଣି ଫୁଟିଗଲା ପରେ ସେଥିରେ ମୁଁ ଚାଉଳ ମଧ୍ୟ ପକାଇ ଦେଇଥିଲି। ତାପରେ ଏମିତି ମୁଁ କିଛି ଘାଣ୍ଟି ନେଉଛି, ନହେଲେ ଲାଗିଯାଉଛି ଚାଉଳ ଯା। ତାପରେ ଏଠି ଡାଲମା କରିବା ପାଇଁ ମୁଁ 2 କପ୍ ଜାଇ ନେଇଯାଇଛି। ତାପରେ ସେଥିରେ ପାଣି ଦେଇକି ସେଥିରେ ଲୁଣ, ହଳଦୀ ଦେଇ ଦେଇଥିଲି। ତାପରେ କାଟିକି ରଖିଥିବା ପରିବାକୁ, ଆଳୁ, ବାଇଗଣକୁ ମଧ୍ୟ ମୁଁ ଦେଇ ଦେଇଥିଲି। ଆଉ 2ଟା ଟମାଟୋ ମଧ୍ୟ ସେଥିରେ ଦେଇ ଦେଇଥିଲି। ଆଉ ଲାଷ୍ଟ ଗୋଟେ ତେଜପତ୍ର ଦେଇ ଦେଇଥିଲି। ତେଜପତ୍ର ଦେଇକି ସିଝିଲେ ନା ମାନେ ଭଲସେ ସିଝିବ, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିବ। ତାପରେ ଏଠି ମୋର ଡାଲମା ହେଇସାରିଲା, ବସେଇଲା ପରେ ଏପଟେ ମୋର ଭାତ ମଧ୍ୟ ହେଇଯାଇଥିଲା। ତାପରେ ଭାତକୁ ମୁଁ ଗାଳି ନେଇଥିଲି। ଭାତ ହେଇଗଲା ପରେ ଏଠି ମୋର ଡାଲି ଦେଖନ୍ତୁ, ବହୁତ ଭଲ ଭାବରେ ସିଝି ଯାଇଛି ଆଉ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତାପରେ ଡାଲମାରେ ଗୋଟେ ଭଲ ଛୁଙ୍କ ଦେବା ପାଇଁ ଏଠି ମୁଁ ଫାଷ୍ଟ ତେଲ, ସୋରିଷ, ଜିରା ନେଇଯାଇଛି। ତାପରେ ସେଥିରେ କିଛି ଶୁଖିଲା ଲଙ୍କା ଆଉ ଲାଷ୍ଟ କିଛି ଅଦା ଦେବି। ଅଦା ଦେଲେ ନା ଡାଲମା ପୁରା ଭଲ ଲାଗିବ, ମାନେ ବହୁତ ବଢ଼ିଆ ଭଲ ବାସ୍ନା ଆସିବ। ଆଉ ଡାଲମା ଏଠି ହେଇଯାଇଥିଲା, ଟିକେ କାଠୁଆ ହେଇଯାଇଥିଲା, ସେଥିପାଇଁ ମୁଁ କିଛି ଗରମ ପାଣି କରିକି ସେଥିରେ ଦେଇ ଦେଇଥିଲି। ତାପରେ ଲାଷ୍ଟ କିଛି ଗରମ ମସଲା ଦେଇକି ଆଉ କ'ଣ, ରେଡ଼ି ହେଇଗଲା ଡାଲମା ଆଉ କ'ଣ। ତାପରେ ଏଠି ଡାଲି ମଧ୍ୟ ମୋର ହେଇଯାଇଥିଲା। ଡାଲମା ଭାତ ରେଡ଼ି ହେଇଗଲା ପରେ ଏପଟେ ମୋ ବାଇଗଣକୁ ଏମିତି ମୁଁ କାଟି ନେଇଯାଇଥିଲି ଦହି ବାଇଗଣ ପାଇଁ। ତାପରେ ବାଇଗଣକୁ ମଧ୍ୟ ମୁଁ ଭାଜି ନେଇଥିଲି। ସେଥିରେ ଲୁଣ ଆଉ ହଳଦୀ ଦେଇକି ଆକୁ ଭଲ ଭାବରେ ଭାଜିବେ ଘୋଡ଼େଇ ଘୋଡ଼େଇକିନା, ଯେମିତି ସିଝିବ। ହାଇ ଫ୍ଲେମ୍ରେ ଜମାରୁ ଭାଜିବେନି, ନହେଲେ ବାହାରଟା ହେଇଯିବ, ଭିତରଟା ସିଝି ନଥିବ। ତାପରେ ବାଇଗଣ ମଧ୍ୟ ମୋର ଏମିତି ଭାଜି ହେଇଗଲା। ବେଶୀ ପୋଡ଼ିବେନି ମଧ୍ୟ, ବେଶୀ ପୋଡ଼ିଲେ ବି ଭଲ ଲାଗିବନି। ତାପରେ ବାଇଗଣକୁ କାଢ଼ି ଦେଇଥିଲି ମୁଁ। ତାପରେ ଏଠି ମୁଁ ଦହିରେ କିଛି ଲୁଣ, ଅଳ୍ପ ଟିକେ ଚିନି, ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଏଠି ମୁଁ ଲାଷ୍ଟରେ କିଛି ବିଟ୍ ଲୁଣ ଦେଇକି ତାକୁ ପୁରା ଘାଣ୍ଟିକି ପୁରା ରେଡ଼ି କରିଦେଇଥିଲି ଏମିତି। ତାପରେ ଯେଉଁ ଭାଜିକି ରଖିଥିଲି ବାଇଗଣକୁ ମଧ୍ୟ ଦେଇକି ସେଥିରେ ତାକୁ ମଧ୍ୟ ସେଥିରେ ମିଶାଇ ଦେଇଥିଲି। ଆଉ ଦହି ବାଇଗଣର ଗୋଟେ ଛୁଙ୍କ ଦେବା ପାଇଁ ଫାଷ୍ଟ ମୁଁ ତେଲ, ସୋରିଷ ଦେଇ ଦେଇଥିଲି। ତାପରେ ସେଥିରେ ପାନ ମଧୁରୀ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକି ଆଉ ରେଡ଼ି ହେଇଗଲା ଛୁଙ୍କ ଆଉ କ'ଣ। ଆଉ ଏଠି ଦହି ବାଇଗଣ ମଧ୍ୟ ମୋର ରେଡ଼ି ହେଇଯାଇଥିଲା। ବଢ଼ିଆ ସୁନ୍ଦର ଦେଖାଯାଉଛି ନା, ଟେଷ୍ଟ ମଧ୍ୟ ସେମିତି ଥିଲା। ତାପରେ ଏଠି ମୁଁ ଚଟଣି କରିବା ପାଇଁ ଫାଷ୍ଟ ଟମାଟୋକୁ ମୁଁ ଏମିତି ମୁଁ ତେଲରେ ଭାଜି ନେଇଥିଲି। ତାପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଟିକେ ଦେଇକି, ଅଳ୍ପ ଟିକେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେଲି। ଏମିତି ହିଁ ସିଝେଇବେ। ସିଝିଗଲା ପରେ ସେଥିରେ ମୁଁ ଛୁଙ୍କ ଦେବା ପାଇଁ ଫାଷ୍ଟ ତେଲ, ସୋରିଷ ଆଉ ପାନ ମଧୁରୀ ଟିକେ ଆଉ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଟିକେ ଦେଇକି ତାକୁ ମଧ୍ୟ ଗୋଟେ ଛୁଙ୍କ ଦେଇ ଦେଇଥିଲି। ଏମିତି ଚଟଣି କଲେ ନା ବହୁତ ଭଲ ଲାଗୁଛି ଖାଇବା ପାଇଁ। ଆଉ ଏଥିରେ ମୁଁ ଚିନି ଦେଇନଥିଲି। ଚିନି ପକାଇଲେ ମିଠା ଭଲ ଲାଗେନି ମୋତେ, ସେଥିପାଇଁ ମୁଁ ଦେଇନଥିଲି। ତାପରେ ଏଠି ମୁଁ ଭଜା ବସାଇବା ପାଇଁ ତେଲ, ସୋରିଷ, କଞ୍ଚା ଲଙ୍କା ଦେଇକି ଆଉ କୋବି ଆଳୁକୁ ମଧ୍ୟ ମୁଁ ଭାଜି ନେଇଥିଲି ଲୁଣ ହଳଦୀ ଦେଇକି। ତାପରେ ଭଜା ଘୋଡ଼େଇ ଘୋଡ଼େଇକି ମୁଁ ଏମିତି ଭାଜି ଦେଇଥିଲି। ତାପରେ ଭଜା ମଧ୍ୟ ଏପଟେ ହେଇଗଲାଣି। ଲାଷ୍ଟ ମୁଁ କିଛି ଗରମ ମସଲା ଦେଇକି ଆଉ କ'ଣ, ରେଡ଼ି କରିଦେଲି ଭଜା ଆଉ କ'ଣ। ଆଉ ମୁଁ ଆଜି କ'ଣ କ'ଣ କଲି ନା କମେଣ୍ଟରେ କହିବେ। ତାପରେ ଆଉ ଥରେ ଏପଟେ ସ୍ୱାମୀ ମଧ୍ୟ ଡ୍ୟୁଟିରୁ ଆସିଯାଇଥିଲେ। ତାପରେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶିକି ଖାଇବା ପାଇଁ ବସି ପଡ଼ିଲୁ। ଆଉ ସ୍ୱାମୀ ପୁରା ଦେଖିକିନା ପୁରା ଖୁସି ଆଉ କ'ଣ। ଆଉ ଖାଇକିନା ପୁରା ଆତ୍ମା ତୃପ୍ତି ହେଇଗଲା, ମାନେ ଶାନ୍ତି ପୁରା ଲାଗିଲା। ତାପରେ ଖାଇକି ସ୍ୱାମୀ ସ୍ତ୍ରୀ, ଓ କି ଶାନ୍ତି! ହଉ ସାଙ୍ଗମାନେ, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ। ଆଉ ଯଦି କିଏ ଖାଇବେ ନା, ଜଲ୍ଦି ଜଲ୍ଦି ଆସନ୍ତୁ, ନହେଲେ ସରିଯିବ। ରହୁଛି, ବାଏ ବାଏ।